ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାଶିଷ ସ୍ୱାଇଁ। ଆମର ଭାରତବର୍ଷର ବିଭିନ୍ନ କୋରୋନା ହ୍ୱାଟ୍ସଆପ୍ ଓଡ଼ିଆ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଆମ ଓଡ଼ିଆ ଭାଇମାନଙ୍କର ବହୁତ ହି ବହୁତ ପ୍ରଶ୍ନ ଆସୁଛି ଯେ ଏଇ କୋରୋନା ସିଚୁଏସନ୍ ପରେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ରହିବ ନା ନାହିଁ। ମୁଁ ସବୁ ଭାଇମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଏବେ ସବୁ ଓଡ଼ିଆ ଭାଇମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ବିଭିନ୍ନ ଗ୍ରୁପ୍ରେ ଆପଣ ଅବଗତ ହେଇସାରିଲେଣି ଯେ କଳିଙ୍ଗ ସ୍ୱରାଜ କିଭଳି ଭାବରେ ସୁନ୍ଦର କାମ କରୁଛି। ବାହାରେ ରହିଥିବା ପ୍ରବାସୀ ଓଡ଼ିଆ ଯିଏ ଲକଡାଉନରେ ହଇରାଣରେ ଆସି ଫସି ଯାଇଛନ୍ତି, ତାଙ୍କୁ ରାସନ, ତାଙ୍କୁ ସାହାଯ୍ୟ, ତାଙ୍କୁ ମେଡ଼ିସିନ କି ତାଙ୍କର ବିପତ୍ତିରେ ସାହା ହେବା ପାଇଁକିନା ସବୁ ଭଲ୍ୟୁଣ୍ଟିୟର ମାନେ କେମିତି ସୁନ୍ଦର ଭାବରେ କାମ କରୁଛନ୍ତି। କଳିଙ୍ଗ ସ୍ୱରାଜ ଏକ ନ୍ୟାସନାଲ ରେଜିଷ୍ଟର୍ଡ ପ୍ରବାସୀ ଓଡ଼ିଆ ଅର୍ଗାନାଇଜେସନ୍। ଏହା ଭାରତବର୍ଷର ବିଭିନ୍ନ ସହରରେ ଅଛି। କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ବିଭିନ୍ନ କଣ୍ଟ୍ରି ଯେମିତି ୟୁଏସ୍, ଜର୍ମାନୀ, ସିଙ୍ଗାପୁର, ସାଉଥ ଆଫ୍ରିକା, ମିଡିଲ୍ ଇଷ୍ଟ ଏଠି ବି ଅଛି। କଳିଙ୍ଗ ସ୍ୱରାଜ ଏକ ନୂତନ ଅର୍ଗାନାଇଜେସନ୍, ଯାହା ଗତ କିଛି ବର୍ଷ ହେଲାଣି ବହୁତ ସୁନ୍ଦର ଭାବେ ବଢ଼ି ଚାଲିଛି। ମୁଁ କଳିଙ୍ଗ ସ୍ୱରାଜକୁ ଏକ ଅର୍ଗାନାଇଜେସନ୍ ନୁହେଁ, ମୁଁ କଳିଙ୍ଗ ସ୍ୱରାଜକୁ ଏକ ଚିନ୍ତାଧାରା କହିବି। ଏକ ଚିନ୍ତାଧାରା, ଆମ ସବୁ ଓଡ଼ିଆମାନଙ୍କୁ ଏକତ୍ରିତ କରିକିନା ଗୋଟିଏ ସିଙ୍ଗଲ ପ୍ଲାଟଫର୍ମରେ କେମିତି ଆଣିପାରିବା, ସେଇ ଚିନ୍ତାଧାରା, ଯେଉଁ ଚିନ୍ତାଧାରାକୁ ବହୁତ ଜୋରରେ ଲୋକମାନେ ଆଗ୍ରହ ପ୍ରକାଶ କରିକିନା ଆ ସହିତ ଜଡ଼ିତ ହେଉଛନ୍ତି, ବୁଝିପାରୁଛନ୍ତି ୟାର ମିନିଂ ଆଉ କ'ଣ ପାଇଁକିନା ଆମେ ଓଡ଼ିଆମାନେ ଓଡ଼ିଶା ବାହାରେ ଏକତ୍ରିତ ହେଇକିନା ରହିବା ଜରୁରୀ, ତା ବୁଝିପାରୁଛନ୍ତି। କୋରୋନା, ଏଇ ଲକଡାଉନ୍ ଆମକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଲା। ଆଉ ସମସ୍ତେ ଆପଣମାନେ ଗ୍ରୁପରେ ଜାଣିପାରୁଥିବେ ଯେ ଆମେ ଏଇ ଗ୍ରୁପରେ ସବୁ ସଂଗଠିତ ହେଇ ରହିଲେ ବୋଲି କି ସୁନ୍ଦର ଭାବରେ ନିଜେ ନିଜେ ଓଡ଼ିଆମାନେ ଓଡ଼ିଆଙ୍କ ସାହାଯ୍ୟ କଲେ, ଏକା ସାଙ୍ଗରେ ଅନ୍ୟାନ୍ୟଙ୍କୁ ଇନଫର୍ମେସନ୍ ଦେଲେ, କେମିତି ସଂଗଠିତ ଭାବରେ ଆମେ ଇନଫର୍ମେସନ୍ ପାଇପାରୁଛେ, କିଭଳି ଭାବରେ ସଂଗଠିତ ଭାବରେ ଆମେ ନିଜ ନିଜଙ୍କୁ ଅନ୍ୟମାନଙ୍କୁ ହେଲ୍ପ କରିପାରୁଛେ, ରାଜ୍ୟ ସରକାରଙ୍କର ଯାହା ଡିସିସନ୍ ଆସୁଛି ଗ୍ରୁପ୍ ମାଧ୍ୟମରେ ସୁନ୍ଦରରେ କେମିତି ଜାଣିପାରୁଛେ। ଧର ରେଜିଷ୍ଟ୍ରେସନ୍ ଫର୍ମ ଚେଞ୍ଜ ହେଲା, ତା ଦେହରେ କିଛି ଭୁଲ ଭଟକା ଆସିଲା, କ'ଣ ଅସୁବିଧା ହେଲା, ନିଜେ ନିଜେ ସମସ୍ତଙ୍କର ସାହାଯ୍ୟ କରୁଛେ। ତ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଯେ ଆମେ ସଂଗଠିତ ଆଉ ଏକତ୍ରିତ ହେବା କ'ଣ ପାଇଁ ବହୁତ ଜରୁରୀ। ବହୁତ ଭାଇମାନଙ୍କର ମନରେ ପ୍ରଶ୍ନ ଥିବ ଯେ କଳିଙ୍ଗ ସ୍ୱରାଜ କ'ଣ ଆଉ କଳିଙ୍ଗ ସ୍ୱରାଜର ଲକ୍ଷ୍ୟ କ'ଣ, ତା ମିଶନ ଆଉ ଭିଜନ କ'ଣ। କଳିଙ୍ଗ ସ୍ୱରାଜ ନାଁଟି କ'ଣ ପାଇଁ ଆସିଲା? କଳିଙ୍ଗ ସ୍ୱରାଜ, କଳିଙ୍ଗ ହେଲା ସେଇ ଓଡ଼ିଶାର ନାଁ ଯାହା ପୃଥିବୀ ସାରା ଲୋକମାନେ ଜାଣିଛନ୍ତି। ଆମେ ସେଇ କଳିଙ୍ଗର ପୁଅ ପିଲା ମାନେ, ଯେଉଁମାନଙ୍କ ଭିତରେ ଏଇ କଳିଙ୍ଗ ରାଜ୍ୟ, ଏ କଳିଙ୍ଗ ଦେଶର ରକ୍ତ ଦୌଡ଼ି ଯାଉଛି। କଳିଙ୍ଗ ସାରା ବିଶ୍ୱରେ ପ୍ରସିଦ୍ଧ ତାର ପରାକ୍ରମ, ତାର କୌଶଳ, ତାର ବାଣିଜ୍ୟ, ତାର ବିଜ୍ଞାନ ପାଇଁକିନା। ତ ଆଜି ବାହାରେ ବହୁତ ଓଡ଼ିଆ, ଆପଣ ଜାଣିଥିବେ, ଆକୁ ଖୋଲାଖୋଲିରେ ଡିସ୍କସ୍ କରିବା ବହୁତ ଜରୁରୀ ଯେ ଆପଣମାନେ ଯେ ବାହାରେ ଓଡ଼ିଆମାନେ ନିଜର ପରିଚୟ ଟିକେ ଦେବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି। ତ ଏଇ ଯେଉଁ ଅଭିମାନ ହଜିଯାଇଛି, ଏଇ ଯେଉଁ ଗର୍ବ ହଜିଯାଇଛି, ଆମେ କ'ଣ କରିପାରିବା? ଏଇ ଅଭିମାନର ଆମେ ସ୍ୱରାଜ କେମିତି ଆଣିପାରିବା? ଆ ପାଇଁ କ'ଣ ପଦକ୍ଷେପ କରିପାରିବା? ଆ ପାଇଁ କ'ଣ କାମ କରିପାରିବା ଯେ ସେଇ ଗର୍ବଟାକୁ ଆମେ ଫେରେଇ ଆଣିପାରିବା? ସେଇ କଳିଙ୍ଗର ଯେଉଁ ଐଶ୍ୱର୍ଯ୍ୟ, ସେ କଳିଙ୍ଗର ପୁଅମାନେ ଆପଣ, ତା ଭିତରେ ସେଇ ଗର୍ବ, ସେଇ ଓଡ଼ିଆ ଭିତରେ ସେ ଗର୍ବଟାକୁ କେମିତି ଫେରେଇ ଆଣିପାରିବା, ସେ ସ୍ୱରାଜ କେମିତି ନେଇ ଆଣିପାରିବା? ତ ଏଇଥିରୁ ଜନ୍ମ ନେଲା ନାଁଟି କଳିଙ୍ଗ ସ୍ୱରାଜ। ତ ଏଇ ଜିନିଷ ଆମେ ଆଣିପାରିବା ଯଦି ଆମେ ସବୁ ଓଡ଼ିଆମାନଙ୍କୁ ଏକତ୍ରିତ କରିପାରିବା, ସବୁ ଓଡ଼ିଆମାନଙ୍କୁ ଏକାଠି କରିପାରିବା, ସବୁ ସଂଗଠନକୁ ଏକାଠିତ କରିପାରିବା ଆଉ ସମସ୍ତଙ୍କୁ ଗୋଟେ ଟେକ୍ନୋଲୋଜି ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଗୋଟିଏ ସିଙ୍ଗଲ ପ୍ଲାଟଫର୍ମରେ ଆଣିପାରିବା। ଏଇଟା ବହୁତ ସୁନ୍ଦର ଭାବରେ ଆମେ ବିଶାଳ ରୂପରେ ଏବେ ଗ୍ରୋ କରି ଚାଲିଛୁ। କାହିଁକି ଯେ ଆ ସହିତ ଜଡ଼ିତ ହୋଇଛନ୍ତି ପ୍ରବାସୀ ଓଡ଼ିଆମାନେ, ଯେଉଁମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସିଇଓ, ଏଚ୍ ଆର୍, ସାଇଣ୍ଟିଷ୍ଟ, ଯେଉଁମାନେ ବିଭିନ୍ନ କମ୍ପାନୀ, ବିଭିନ୍ନ ରାଜ୍ୟ ସ୍ତରରେ ତାଙ୍କର ଦିମାଗ, ତାଙ୍କର ବୁଦ୍ଧି, ତାଙ୍କ କୌଶଳ ଲଗାଉଛନ୍ତି କମ୍ପାନୀକୁ କୋଟି କୋଟି ଟଙ୍କା କରିବା ପାଇଁ, କମ୍ପାନୀ ବିସ୍ତାର କରିବା ପାଇଁ। ସେମାନେ ଆଜି ଏଇ ଚିନ୍ତାଧାରା ସହିତ ଯୋଡ଼ି ହେଇକିନା ଡିଜାଇନ୍ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି ଯେ କେମିତି ଆମେ ଆମ ଜାତି, ଆମ ଓଡ଼ିଆଙ୍କୁ ଉପରକୁ ନେଇକି ଆସିପାରିବା, କ'ଣ ଏମିତି କରିପାରିବା ଯେ ପ୍ରତ୍ୟେକ ଓଡ଼ିଆ ଗର୍ବରେ କହିବ, "ହଁ, ମୁଁ ଓଡ଼ିଆ। ହଁ, ମୁଁ ଓଡ଼ିଆ। ହଁ, ମୁଁ ଓଡ଼ିଆ।" ତ ତ କଳିଙ୍ଗ ସ୍ୱରାଜ ସହିତ ଆପଣ ଜଡ଼ିତ ହେଇପାରିବେ। ଆପଣ ଏଇ ଯେଉଁ ଉପରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣ ତା ଦେହରେ ଆପଣଙ୍କର ନାଁ ଆଉ ସହର ଲେଖିକି ଦେଲେ ଆମେ ତୁରନ୍ତ ଆପଣଙ୍କର ସହରରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରିବୁ। ଆପଣ ଫେସବୁକ୍ରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କ ସହର ନାଁ, ଯେମିତି ଦିଲ୍ଲୀ କଳିଙ୍ଗ ସ୍ୱରାଜ କି ମୁମ୍ବାଇ କଳିଙ୍ଗ ସ୍ୱରାଜ କି ପୁନେ କଳିଙ୍ଗ ସ୍ୱରାଜ, ଗୁଜରାଟ କଳିଙ୍ଗ ସ୍ୱରାଜ, କେରଳ କଳିଙ୍ଗ ସ୍ୱରାଜ କି ୟୁଏସ୍ କଳିଙ୍ଗ ସ୍ୱରାଜ। ଆପଣଙ୍କ ସବୁ ଗ୍ରୁପ୍ ଅଛି, ଆପଣ ତା ଭିତରେ ଯୋଡ଼ି ହେଇପାରିବେ, ଆପଣଙ୍କ ସହରର ଓଡ଼ିଆମାନଙ୍କ ସହିତ ଜଏନ୍ ହେଇପାରିବେ। ତ ଏବେ କଳିଙ୍ଗ ସ୍ୱରାଜ କ'ଣ ପଦକ୍ଷେପ ନେଉଛି, କ'ଣ ୟୁନିକ୍ ଜିନିଷ କହୁଛି, ମୁଁ ବିସ୍ତାର ରୂପରେ ଆଗକୁ ଜଣେଇବି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଛୋଟ କରି ଜଣେଇ ଦେଉଛି ଯେ କଳିଙ୍ଗ ସ୍ୱରାଜ ଓଡ଼ିଆମାନଙ୍କର ଜବ୍ କ୍ରିଏସନ୍, ଓଡ଼ିଆମାନଙ୍କ ବାହାରେ ରହୁଥିବା ଅସୁବିଧାରେ ଲିଗାଲ ହେଲ୍ପ ର ହେଲ୍ପ, ଓଡ଼ିଆମାନଙ୍କର ବିପଦରେ ପଡ଼ିଯାଇଥିବା ସାହାଯ୍ୟ, ଯେଉଁ ଓଡ଼ିଆମାନେ ସତରେ ତାଙ୍କୁ ଏଠି କେହି ନାହାନ୍ତି, ତାଙ୍କ ସାହାଯ୍ୟ ଦରକାର, ତାଙ୍କ ଘର ଲୋକ ନାହାନ୍ତି, ତା ପାଇଁ ଯେ ଠିଆ ହେବା, ଏଭଳି ବିଭିନ୍ନ ପଦକ୍ଷେପ କରୁଛି। ଇଭିନ୍ ଖାଲି ବାହାରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ନୁହେଁ, ସବୁ ମାନେ ଓଡ଼ିଶା ଭିତରେ ଆଉ ଓଡ଼ିଶା ପାଇଁ ମଧ୍ୟ ବି କରୁଛି। ତାର ଏକ ଛୋଟ ଏକ୍ଜାମ୍ପଲ୍ଟେ ଦେବି ଯେ ଏବେ ଯେଉଁ ଫାନି ଆସିଥିଲା, ଆମେ ଏଇ ଯେଉଁ ସୁନ୍ଦର ପଦକ୍ଷେପରେ ସବୁ ପ୍ରବାସୀ ଓଡ଼ିଆଙ୍କୁ ଏକତ୍ରିତ କରିଛେ। ସବୁ ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହେଇକିନା ଓଡ଼ିଶାର ସାହାଯ୍ୟ ପାଇଁ 21 ଲକ୍ଷର ଉର୍ଦ୍ଧ୍ୱର ଧନରାଶି ଡୋନେଟ୍ କରିକିନା ସିଏମ୍ଆର୍ଏଫ୍। ମୁଁ ଛୋଟିଆ ଗୋଟେ ଇନସିଡେଣ୍ଟ କହିବାକୁ ସମସ୍ତ ସହିତ ସେୟାର କରିବାକୁ ଚାହୁଁଛି। ଯେବେ ଯେବେ ଆମେ ଏଇ ଚେକ୍ଟା ଦେବାକୁ ଯାଇଥିଲୁ ଆମର ସିଏମ୍କୁ, ତାଙ୍କ ଅଫିସକୁ, ଆଉ ଆମେ ଯେତେବେଳେ ଏଇ ଚେକ୍ଟା ତାଙ୍କୁ ଦେଲୁ, ତାଙ୍କ ସେ ସେଠି ତାଙ୍କ ଗ୍ରୁପରେ ସେ ବହୁତ ଆପ୍ରିସିଏଟ୍ କଲେ ସବୁ ପ୍ରବାସୀ ଓଡ଼ିଆମାନଙ୍କୁ ଏଇ ସାହାଯ୍ୟ ପାଇଁ। ଯେତେବେଳେ ଆମେ ଚେକ୍ଟା ଦେଇକିନା ଫେରି ଆସୁଥିଲୁ, ସେତେବେଳେ ସିଏମ୍ ସାର୍ ତାଙ୍କର ଡେସ୍କ ଆଡ଼କୁ ଚାଲିକି ଯାଉଥିଲେ ଆଉ ମୁଁ ପଛରୁ ତାଙ୍କୁ କହିଲି, "ସାର୍, ଆମେ କଳିଙ୍ଗ ସ୍ୱରାଜ ମାଧ୍ୟମରେ ସବୁ ଓଡ଼ିଆମାନଙ୍କୁ ଏକତ୍ରିତ କରିକିନା ଓଡ଼ିଆମାନଙ୍କ ପାଇଁକିନା ଓଡ଼ିଆମାନେ 1 ଲାଖ୍ ଜବ୍ର କ୍ରିଏସନ୍ କରିବୁ।" ସେ ବୁଲିଲେ, ବୁଲିକିନା ମୋତେ ଅନେଇଲେ 2 ସେକେଣ୍ଡ ଆଉ ହସିକିନା କହିଲେ, "ଗୁଡ୍, ଗୁଡ୍।" ଏଇ ପଦକ୍ଷେପକୁ ନେଇକିନା ଆମେ ବହୁତ ସାରା କାମ କରି ଚାଲିଛୁ। ଆକୁ କେମିତି କରିବୁ, ଆକୁ କ'ଣ କରିପାରିବା ଆମେ, 1 ଲାଖ୍ ଜବ୍ ଆମେ ପ୍ରବାସୀ ଓଡ଼ିଆମାନେ ମିଶିକିନା ଓଡ଼ିଆମାନଙ୍କ ପାଇଁକିନା କେମିତି ସୃଷ୍ଟି କରିପାରିବା, ଏଭଳି ବିଭିନ୍ନ ଚିନ୍ତାଧାରାରେ କଳିଙ୍ଗ ସ୍ୱରାଜ ସହିତ ତାର working committee, organising committee brainstorming କରେ, ଭାବେ। ଭାବିକିନା ଏବେ ଆମେ ବିଭିନ୍ନ IT association ବନେଇଛୁ। IT association ଦ୍ୱାରା IT ପିଲାମାନେ, ଯେଉଁମାନେ ବିଭିନ୍ନ କମ୍ପାନୀରେ ମ୍ୟାନେଜର ଅଛନ୍ତି, ଚାକିରି କରିଛନ୍ତି, ଆଉ ଆମ ଓଡ଼ିଶାରୁ ହଜାର ହଜାର ପିଲାମାନେ ବାହାରୁଛନ୍ତି ଇଞ୍ଜିନିୟରିଂରେ, ନିତ୍ୟାଦିନ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ ସବୁଆଡ଼େ ଆସୁଛନ୍ତି। ତ ସେହି ଗ୍ରୁପ୍ ମାଧ୍ୟମରେ ଆମେ ଜଡ଼ିତ କରୁଛୁ ଅର୍ଗାନାଇଜେସନରେ ଆଉ ଓଡ଼ିଆମାନେ ସାହାଯ୍ୟ କରୁଛନ୍ତି ଓଡ଼ିଆ ପିଲାମାନଙ୍କୁ ଜବ୍ ଦିଲେଇବାରେ, ତାଙ୍କୁ ଗାଇଡ଼ କରିବାରେ ଯେ ତାଙ୍କୁ କ'ଣ ଟେକ୍ନୋଲୋଜିର ସାର୍ଟିଫିକେସନ୍ କରିବାର ଅଛି, କେଉଁ ଜାଗାରେ କରିବାର ଅଛି, କେମିତି କରିବାର ଅଛି। ଇଭିନ୍ ଯେଉଁ ଓଡ଼ିଆମାନେ ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, ସେମାନଙ୍କ ପ୍ରମୋସନ୍ ପାଇଁକିନା ଆଉ ନୂଆ ଜବ୍ ପାଇଁକିନା ଅନ୍ୟ ଜାଗାରେ ଅନ୍ୟ ଓଡ଼ିଆମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଭଳି ଭାବରେ ଆମେ ଓଡ଼ିଆ ହୋଟେଲ ଆସୋସିଏସନ୍ ବି ତିଆରି ଷ୍ଟାର୍ଟ କଲୁ। ଓଡ଼ିଆ ହୋଟେଲ ଆସୋସିଏସନ୍ ଏଥିପାଇଁ ଷ୍ଟାର୍ଟ କଲୁ ଯେ ଆମେ ଦେଖିଲୁ ଯେ ମାନେ ଭାରତବର୍ଷର ମେଜର ମେଜର ସିଟିଜ୍ ମୁମ୍ବାଇ, ପୁନା, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାରେ ଯେତେ ହୋଟେଲ ଇଣ୍ଡଷ୍ଟ୍ରିର ଷ୍ଟାଫ୍ ଅଛି, ମିନିମମ୍ ତାର 30ରୁ 40% ଯାକ ଷ୍ଟାଫ୍ ଆମ ଓଡ଼ିଶାରୁ। ଆମ ଓଡ଼ିଶା, ସିଏ ବି ତା ଦେହରୁ ମ୍ୟାକ୍ସିମମ୍ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଏରିଆରୁ। ତ ଆମେ ସେଠି ଦେଖିଲୁ ଯେ ସେହି ଓଡ଼ିଆମାନେ ଆମକୁ ହେଲ୍ପ କରୁଛନ୍ତି ସାହାଯ୍ୟ ପାଇଁ। କିଏ ଫୋନ୍ କରୁଛି ଯେ ଭାଇ, ମୋତେ ଚାକିରି ଖଣ୍ଡେ ଦରକାର, ମୋ ହୋଟେଲରୁ ଚାକିରି ପଳେଇଲା। ଆଉ ସେଇ ଜାଗାରେ ଆମକୁ ଫୋନ୍ ଆସୁଛି ଯେ ଭାଇ, ଆମର ଓଡ଼ିଆ ପିଲା କିଏ ଅଛନ୍ତି କି? ଆମ ହୋଟେଲରେ ଓପନିଂ ଅଛି ଗୋଟେ କଟର ପାଇଁ କି ହେଲ୍ପିଂ ପାଇଁ କି ସେଫ୍ ପାଇଁ କି ନା କୁହନ୍ତୁ। ତ ଆମେ ଦେଖିଲୁ ଯେ ସେଇ ସହରରେ ଓଡ଼ିଆମାନେ ରହୁଛନ୍ତି, ସେଇ ସହରରେ ଓଡ଼ିଆମାନଙ୍କ ପାଖରେ ହାତରେ ଅଛି ଯେ ସିଏ ଆଉ ଜଣଙ୍କୁ ଚାକିରି ଦେଇପାରିବେ, ଆଉ ସେଇ ସହରରେ ଓଡ଼ିଆମାନେ ଅଛନ୍ତି ଯେଉଁମାନେ ଚାକିରି ଖୋଜୁଛନ୍ତି। ତ ଆମେ ସେମାନଙ୍କୁ କନେକ୍ଟ କରେଇଲୁ, ଆମେ ମିଟିଂ କରେଇଲୁ, ଆମେ ଅର୍ଗାନାଇଜ କରେଇଲୁ। ଏବେ ଓଡ଼ିଆ ହୋଟେଲ ଆସୋସିଏସନ୍ ବହୁତ ସୁନ୍ଦର ଭାବରେ ଗଠିତ ହେଇ ଚାଲିଛି ଆଉ ଓଡ଼ିଆମାନେ ତା ଭିତରେ ଓଡ଼ିଆମାନଙ୍କୁ ସାହାଯ୍ୟ କରୁଛନ୍ତି। ଇଭିନ୍ କି ଓଡ଼ିଶା ଯେଉଁମାନେ ଫେରି ଯାଇଛନ୍ତି, ସେମାନେ ଆସିବା ପୂର୍ବରୁ ଏଠିକାର ଓଡ଼ିଆ ଲୋକଙ୍କ ସହିତ କଥା ହେଇକିନା ଚାକିରି ଯୋଗାଡ଼ କରିପାରୁଛନ୍ତି। ଏଭଳି ଏଇସବୁ ଜିନିଷକୁ, ଅର୍ଗାନାଇଜେସନକୁ ଆମେ ଆହୁରି ସଂଗଠିତ ଭାବରେ ଆହୁରି ଗ୍ରୋ କରୁଛୁ। ଆ ସହିତ ବି ବହୁତ ବଡ଼ ବଡ଼ ଲୋକମାନେ ସାମିଲ ହେଉଛନ୍ତି, ଯେଉଁମାନେ ଗାଇଡ଼ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ କମ୍ପାନୀର ସିଇଓ, ବଡ଼ ବଡ଼ କମ୍ପାନୀର ସିଏଫ୍ଓ, ବଡ଼ ବଡ଼ କମ୍ପାନୀର ଏଚ୍ଆର୍, ଯେଉଁମାନେ ସାହାଯ୍ୟ କରୁଛନ୍ତି ଏଇ କମ୍ପାନୀ ଗୁଡ଼ାଙ୍କୁ କୋଟି କୋଟି ଟଙ୍କାର ଲାଭ କରିବାକୁ, ସେମାନେ ଏବେ ଜଡ଼ିତ ହୋଇଛନ୍ତି କଳିଙ୍ଗ ସ୍ୱରାଜର ଏଇସବୁ ୟୁନିକ୍ ପଦକ୍ଷେପକୁ କେମିତି ବହୁତ ସୁନ୍ଦରରେ ଟେକ୍ନୋଲୋଜି ମାଧ୍ୟମରେ ଅର୍ଗାନାଇଜଡ ୱେରେ ଆକୁ ଆହୁରି ନୂତନ ରୂପ, ଷ୍ଟ୍ରଙ୍ଗ ରୂପ ଦେବାରେ, ଆଉ ଆମର ଯେଉଁ ମିଶନ ଆଉ ଭିଜନ ଅଛି, ତାକୁ ଆମେ କେମିତି ଆଚିଭ୍ କରିବା। ଆମ ଭିଜନ ଯେ ଆମେ ପ୍ରତ୍ୟେକ ଓଡ଼ିଆଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କନେକ୍ଟ କରିବା ପ୍ରତ୍ୟେକ ଓଡ଼ିଆଙ୍କ ସହିତ। ଆମ ମିଶନ ହେଉଛି ଯେ ଆମ ଓଡ଼ିଆ ଲୋକ ଆଉ ଓଡ଼ିଆ ଭାଷା ଆଉ ଓଡ଼ିଆ ଜାତିକୁ କେମିତି ଏତେ ଉପରକୁ ନେଇକିନା ଯିବା ଯେ ପ୍ରତ୍ୟେକ ଓଡ଼ିଆ ଯେଉଁଠି ବି ଥାଉ, ଗର୍ବରେ ତା ନିଜ ପରିଚୟ ଦେବ ଯେ ହଁ, ମୁଁ ଓଡ଼ିଆ। ତ ଏଇ ମିଶନ ଆଉ ଭିଜନ ନେଇକିନା କଳିଙ୍ଗ ସ୍ୱରାଜ ଚାଲିଛି, ବହୁତ ଆଗକୁ ଚାଲିଛି, ବହୁତ ଆଗରେ। ଆଗକୁ ବିଭିନ୍ନ ପ୍ରକାର ଆମର ପଦକ୍ଷେପ ଆସୁଛି, ଡିସିସନ୍ ଆସୁଛି। ବହୁତ ସାରା ଆମର ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ, ଦେଖିପାରିବେ କ'ଣ କ'ଣ କାମ ଚାଲିଛି। ଖାଲି ଜବ୍ କ୍ଷମତା ନୁହେଁ, ଆମର ଲିଗାଲ ହେଲ୍ପ ପାଇଁକିନା ବହୁତ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଓଡ଼ିଆମାନେ ହିଁ ସାହାଯ୍ୟ କରୁଛନ୍ତି ଓଡ଼ିଆମାନଙ୍କୁ। ଆମେ ହାଇଦ୍ରାବାଦରେ ଫସି ଯାଇଥିବା 10ଟି ମଜଦୁର ମାନେ, ତାଙ୍କୁ ଗୋଟେ କଣ୍ଟ୍ରାକ୍ଟର ବାନ୍ଧିକି ରଖିଦେଇଥିଲା। ତ ଯେହେତୁ ଗୋଟେ ସଂଗଠନ ଭାବରେ ଆମେ ରହିଲୁ, ଆମେ ଅର୍ଗାନାଇଜଡ ୱେରେ କମିଶନରକୁ କଣ୍ଟାକ୍ଟ କରିକିନା, ଆମର ଓଡ଼ିଶାରେ ସେତେବେଳେ ଲ ମିନିଷ୍ଟର ଥିଲେ ପ୍ରତାପ ଜେନା, ତାଙ୍କ ହେଲ୍ପ ଦ୍ୱାରା ଏମାନଙ୍କୁ ଛଡ଼େଇ ନେଇକିନା ଆମେ ଓଡ଼ିଶା ଫେରି ନେଇ ପାରିଥିଲୁ। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ କେସ୍, ଯେମିତି ପ୍ରଫୁଲ୍ଲ, ମୋର ମନେ ଅଛି, ଅ, ଅ, ସିଏ ତାର ଗୋଟେ ଛୋଟିଆ ପିଲା, ପ୍ଲମ୍ବର କାମ କରିକିନା ଆସୁଥିଲା, ଆକ୍ସିଡେଣ୍ଟ ହେଇ ପଡ଼ିଗଲା। ଆକ୍ସିଡେଣ୍ଟରେ ତାର ବ୍ରେନ୍ ସର୍ଜରୀ ପାଇଁ ବହୁତ ପଇସା ଦରକାର ଥିଲା ଆଉ ତାକୁ ସାହାଯ୍ୟ କରିବାକୁ ତା ପାଖରେ କିଏ ନଥିଲେ। ତା ହସ୍ପିଟାଲ ଯାଇ ତା ପାଖରେ ବସିବା ପାଇଁ ବି ତା ପାଖରେ କିଏ ଲୋକ ନଥିଲେ। ସେହି ସମୟରେ କଳିଙ୍ଗ ସ୍ୱରାଜ ତା ପାଖରେ ଯାଇକିନା ପହଞ୍ଚିଲା। ଆମର ଭଲ୍ୟୁଣ୍ଟିୟର ମାନେ ତା ପାଖରେ ରାତି ଦିନ ରହିଲେ, ତା ପାଇଁକିନା ପଇସା କଲେକ୍ଟ କଲେ, ତାକୁ ସାହାଯ୍ୟ କଲେ। ତା ବାପା ମା ଅତି ଗରିବ, ତାଙ୍କ ପାଖରେ ଏତିକି ପଇସା ନଥିଲା ଯେ ସେ ଟ୍ରେନ୍ କରିକିନା ବି ଏଠାକୁ ଆସିପାରିବେ। ସେଭଳି ଭାବରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ବି, କନକ ନ୍ୟୁଜ୍ ଚ୍ୟାନେଲରୁ ଜଣେ ବହୁତ ବଡ଼ ସତ୍ୟଜିତ ଜଣେ ସେ ରିପୋର୍ଟର, ସିଏ ଆମ ସହିତ କଣ୍ଟାକ୍ଟରେ ରୁହନ୍ତି। ବିଶ୍ୱ ଐଶ୍ୱର୍ଯ୍ୟା ବୋଲି ଗୋଟେ ପିଲା ଅଛି ଓଡ଼ିଶାରେ, ଯାହାକୁ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ର ବେମାରୀ, ତ ତାଙ୍କର ସହାୟତା ପାଇଁକିନା ଆମେ ପ୍ରବାସୀ ଓଡ଼ିଆମାନେ ସାହାଯ୍ୟ କରିଥିଲୁ। ସେଭଳି ଭାବରେ ଅନ୍ୟାନ୍ୟ ଜିନିଷରେ ଓଡ଼ିଆମାନେ ଯେଉଁମାନଙ୍କୁ ସତରେ ବହୁତ ଅସୁବିଧାରେ ପଡ଼ିଛନ୍ତି, ତାକୁ ସଂଗଠିତ ହେଇକିନା ପ୍ରବାସୀ ଓଡ଼ିଆମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଭଳି ବହୁତ ସୁନ୍ଦର ନୂତନ ପଦକ୍ଷେପ ରହୁଛି। ଆମେ ନିଜର ପ୍ରଥମ ଥର ପାଇଁକିନା କଳିଙ୍ଗ ସ୍ୱରାଜ ରଜକୁ ଓଡ଼ିଶା ବାହାରକୁ ନେଇକି ଆସିଛି। ଆମେ ଆମର କଲଚରକୁ ବାହାରକୁ ନେଇକିନା ଆସୁଛୁ। ବହୁତ ୟୁନିକ୍ ଜିନିଷ। ଲୋକ ପଚାରିବେ ଯେ ରଜଟା ଆଣିକିନା ଆପଣ କ'ଣ କଲେ? ମାନେ ଆମ ଓଡ଼ିଶା ବାହାରେ ତ ଅଛି, ଆମ ରଥଯାତ୍ରା ଅଛି ଆଉ ଆମର ଉତ୍କଳ ଦିବସ ପାଳନ ହେଉଛି ପୃଥିବୀ ସାରା, ତ ରଜ ଆସିକିନା ବାହାରେ କ'ଣ ବଡ଼ ଜିନିଷଟା ହେଲା? ଆମେ ଦେଖିଲୁ ଯେ ଆସାମ ଲୋକମାନେ ବିହୁ ପାଇଁ ଜଣା, ଲୋହରୀ ପାଇଁ ପଞ୍ଜାବ ଜଣା, ଦଶହରା ପାଇଁ ବେଙ୍ଗଲୀ ମାନେ ଜଣା, ମାନେ ଏମିତି ବିଭିନ୍ନ ଫେଷ୍ଟିଭାଲ ଗୋଟେ କମ୍ୟୁନିଟିକୁ ତା ପରିଚୟ ଦିଏ। ନିଶ୍ଚିତ ଭାବରେ ଆମେ ଜଗାଙ୍କର, ସେ କାଳିଆଙ୍କ ପାଇଁ, ସେଇ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ସାରା ପୃଥିବୀରେ ସୁପ୍ରସିଦ୍ଧିତ। ତା ବ୍ୟତୀତ ଆମ ଓଡ଼ିଆମାନଙ୍କର କଲଚର ଏତେ ଷ୍ଟ୍ରଙ୍ଗ, ଏତେ ସୁନ୍ଦର, ଯୋଉଟା ସାରା ପୃଥିବୀ ବର୍ଷ ଜାଣିବା ଦରକାର। ଦୁଇଟି ମୁଁ ଜିନିଷ କହିବି, ଯେମିତି ରଜ। ଆଜି ଆପଣ ଜାଣିଥିବେ, ସାରା ପୃଥିବୀ ବର୍ଷ ଭିତରେ ୱୁମନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ କାମ ଚାଲିଛି। ଇଭିନ୍ କି ଆମର ଷ୍ଟେଟ୍ ଭିତରେ ବି ଏସଜି ସେଲ୍ଫ ହେଲ୍ପ ଗ୍ରୁପ୍, ଯୋଉଟା ଆମର ନବୀନ ପଟ୍ଟନାୟକଙ୍କର ଏକ ନୂତନ ଷ୍ଟେପ୍, ଯୋଉଥିରେ ୱୁମନ୍ ସେଲ୍ଫ ଏମ୍ପାୱାରମେଣ୍ଟ ବହୁତ କାମ ଚାଲିଛି। ବାହାରେ ବିଭିନ୍ନ ଦେଶରେ, ସାରା ପୃଥିବୀରେ ଆଜି ୱୁମନ୍ ଏମ୍ପାୱାରମେଣ୍ଟ ଗୋଟେ ବହୁତ ବଡ଼ ବିଷୟ ବନିଯାଇଛି। ଗୋଟେ ମୁଭି ଅକ୍ଷୟ କୁମାର ପ୍ୟାଡମ୍ୟାନ୍ ମେନ୍ଷ୍ଟ୍ରୁଏସନ୍ ବିଷୟରେ କଥା ହେଇକିନା ଲକ୍ଷ ଲକ୍ଷ ଟଙ୍କା କମେଇଦେଲା। କେରଳାରେ ସବରିମାଳା ଇସ୍ୟୁ, ମନ୍ଦିର ଭିତରେ ପଶି ପାରିବେନି ସ୍ତ୍ରୀ ଲୋକମାନେ, ତାର ଏତେ ବଡ଼ ଗୋଟେ ଦେଶରେ ଜିନିଷ ହେଇଗଲା। କିନ୍ତୁ ସେଇ ପୃଥିବୀ ବର୍ଷ ଭିତରେ ଓଡ଼ିଆ ଗୋଟେ ଜାତି ଯିଏ ମେନ୍ଷ୍ଟ୍ରୁଏସନ୍ ବିଷୟରେ ଫ୍ରିଲି କଥା ହୁଏ। ରଜ ମହୋତ୍ସବରେ ଯେତେବେଳେ ପ୍ରଥମ ବର୍ଷା ପଡ଼େ ଆଉ ଆମ ମାଟିଟି ଫର୍ଟାଇଲ୍ ହୁଏ, 3 ଦିନ ଯାକେ ଆମର ମାଟି ହଣାହଣି ହୁଏନି, ତାକୁ ରେଷ୍ଟ ଦିଆଯାଏ ଯେ ମାଟିଟି ଏବେ ଫର୍ଟାଇଲ୍ ଅଛି। ତ 3 ଦିନ ଯାକେ ତାକୁ ରେଷ୍ଟ ଦିଆଯାଉ, କିଛି ଟିଲିଂ କି କିଛି ହଣାହଣି ନ ହଉ। ଏଇ ଟାଇମ୍ ଭିତରେ ଆମର, ଆମେ ଆମ ସ୍ତ୍ରୀ ଲୋକ, ଝିଅ ସମସ୍ତଙ୍କର ଗୋଡ଼ରେ ଅଳତା ଲଗାଉ, ତାଙ୍କ ପାଇଁ ଦୋଳି ଲଗାଉ, ତାଙ୍କୁ ସୁନ୍ଦର ଜିନିଷ ଦିଆଯାଏ। ତାଙ୍କୁ ରୋଷେଇ ଘର ଭିତରେ ପଶିବାକୁ ଦିଆଯାଏନି। ତାଙ୍କର ଏଇ 3 ଦିନ ଯାକେ ତାଙ୍କୁ ରେଷ୍ଟ ଦିଆଯାଏ, ତାଙ୍କୁ ପୂଜା କରାଯାଏ, ତାଙ୍କୁ ଖୁସି ଦିଆଯାଏ, ସ୍ନେହ ଦିଆଯାଏ। ତ ଏଇ ମେସେଜଟା ସାରା ପୃଥିବୀ ବର୍ଷରେ ଯିବା ଦରକାର ଯେ ଯୋଉ ଯୋଉ ପୃଥିବୀ ଆଜି ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛି, ଓଡ଼ିଆ ହେଲା ଗୋଟିଏ ମାତ୍ର ଜାତି ଯିଏ ଓମେନ୍ ଏମ୍ପାୱାରମେଣ୍ଟ ଆଉ ମେନ୍ଷ୍ଟ୍ରୁଏସନ୍ ବିଷୟରେ ସେଲିବ୍ରେଟ୍ କରିବା, କଥା କହିବା, ମାନେ କେତେ ଦିନରୁ କରି ଆସୁଛି ତାର ଜଣା ନାହିଁ। ତ ଏଇ ରଜ ମହୋତ୍ସବ ଯେତେବେଳେ ବାହାରକୁ ଆସିବ ଆଉ ପ୍ରତ୍ୟେକ ଓଡ଼ିଆକୁ ସେଲିବ୍ରେଟ୍ କରିବେ, ଜାଣିବେ, ଆଉ ଓଡ଼ିଶା ବାହାରେ ଲୋକମାନେ ଯେତେବେଳେ ଜାଣିବେ, ସେମାନେ ବୁଝିପାରିବେ ଯେ ଓଡ଼ିଆ ଜାତିଟି କ'ଣ। ସେଭଳି ଆମେ ପଣା ସଂକ୍ରାନ୍ତିକୁ ବି ବାହାରକୁ ନେଇକିନା ଆସିଲୁ ଆମ କଳିଙ୍ଗ ସ୍ୱରାଜ ମାଧ୍ୟମରେ। ଏବେ ତାକୁ ଗୋଟେ ବହୁତ ବଡ଼ ରୂପରେ ସାରା ଇଣ୍ଡିଆରେ ଆମେ ଅର୍ଗାନାଇଜ ଚେଷ୍ଟା ଚଲାଉଛୁ। ଆଉ କିଛି ମଧ୍ୟ ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ରଜ ଦିନ ଆଉ ପଣା ସଂକ୍ରାନ୍ତି ଦିନ ସାରା ପୃଥିବୀ ବର୍ଷରେ ରଜ ମହୋତ୍ସବ ହେବ ଆଉ ପଣା ସଂକ୍ରାନ୍ତି ହେବ। ପଣା ସଂକ୍ରାନ୍ତି ଏକ ବହୁତ ସୁନ୍ଦର ଜିନିଷ। ପଣା ସଂକ୍ରାନ୍ତି ସେଇ ସମୟରେ ହୁଏ ଯେଉଁ ଟାଇମ୍ରେ ବହୁତ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ, ଏଇ ଭାଇରାଲ ଡିଜିଜ୍ ସବୁ ହୁଏ। ପଣା ଭିତରେ ବେଲ ଥାଏ, ଖଟା, ମିଠା, ପିତା ସବୁ ଜିନିଷ ଥାଏ, ଯେଉଁଟା ଆମର ବାତ, ପିତ୍ତ, ବିଭିନ୍ନ ପ୍ରକାର ଗ୍ଲାଣ୍ଡସକୁ ହେଲ୍ପ କରେ। ପଣା ଆପଣ ବେଲ ଜାଣିଥିବେ, ଯେଉଁଟା ଆଜି ପ୍ରୁଭ୍ ହେଇଛି ଯେ ୱାର୍ଲଡର ସବୁଠୁ ବେଷ୍ଟ ମେଡିସିନାଲ ଫ୍ରୁଟ୍। ଆଉ ଇଭିନ୍ କି ସ୍ୱୟଂ ମହାଦେବ ଯେତେବେଳେ ବିଷ ପିଇଥିଲେ, ତାପରେ ସେ ବେଲ ଖାଇକିନା ସେ ମେଡିସିନାଲ ପ୍ରପର୍ଟି ନିଜକୁ ହିଲ୍ କରିଥିଲେ। ତ ପଣା ସଂକ୍ରାନ୍ତିର ମହତ୍ଵ ଏତେ ସୁନ୍ଦର। ଆଉ ସେଇ ଟାଇମ୍ରେ ସମସ୍ତେ ପଣା କାହିଁ ପିଇବା କଥା, ଆଉ ପଣା ଭିତରେ ଯେଉଁ ଯେଉଁ it's a medicinal product ଆଉ it is a cure for the world। ତ ପଣା ସଂକ୍ରାନ୍ତି ଗୋଟେ ଫେଷ୍ଟିଭାଲ ନୁହେଁ, ଗୋଟେ ବହୁତ ବଡ଼ ମେସେଜ ଯେ ଓଡ଼ିଆର କଲଚର ଆଉ ଓଡ଼ିଆର ଫେଷ୍ଟିଭାଲ କେତେ ସାଇଣ୍ଟିଫିକ୍। ଏଇଭଳି ବହୁତ ସାରା ଜିନିଷ, ବହୁତ ସାରା ୟୁନିକ୍ କାମ କରୁଛି କଳିଙ୍ଗ ସ୍ୱରାଜ, ଲୋକଙ୍କୁ ଏକତ୍ରିତ କରୁଛି। ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ, ସମସ୍ତେ ସଂଗଠିତ ହୁଅନ୍ତୁ। ବହୁତ ଇଜି ୱେରେ ଆପଣ ଜଏନ୍ ହେଇପାରିବେ। ଆପଣ ସିମ୍ପଲି ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ତାକୁ ଆପଣ ନ ନାଁ, ଆପଣଙ୍କ ନାଁ ଆଉ କେଉଁ ସହରରେ ଏବେ ଅଛନ୍ତି ତାକୁ ଲେଖି ପଠାନ୍ତୁ। ଆମେ ଆପଣଙ୍କୁ ଆପଣଙ୍କ ସହରର ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରିଦେବୁ। ଫେସବୁକରେ ଆପଣ ଯଦି ଯାଇକିନା ସିମ୍ପଲି ସର୍ଚ୍ଚ କରିବେ ଦିଲ୍ଲୀ କଳିଙ୍ଗ ସ୍ୱରାଜ କି ପୁନେ କଳିଙ୍ଗ ସ୍ୱରାଜ କି ବାଙ୍ଗାଲୋର କଳିଙ୍ଗ ସ୍ୱରାଜ, ସବୁ ସିଟିର ଫେସବୁକ୍ ଗ୍ରୁପ୍ ଅଛି, ତା ଦେହରେ ଆପଣ ଜଏନ୍ ହେଇପାରିବେ। ଆପଣ ନିଜ ସହରରେ ନିଜ ଓଡ଼ିଆମାନଙ୍କ ସହିତ ଜଏନ୍ ହେଇପାରିବେ। ଯେତେବେଳେ ଏଇସବୁ ଫେଷ୍ଟିଭାଲ ଆସୁଛି, ତା ସହିତ ମିଶି ପାରିବେ। ଓଡ଼ିଶା ବାହାରେ ରହିକିନା ଓଡ଼ିଶା କଲଚର ଆଉ ଓଡ଼ିଆ ଲୋକଙ୍କ ସହିତ ମିଶିକିନା ଓଡ଼ିଆ ଭାଷା, ଓଡ଼ିଆ ଖାଇବାର ମହକ ପାଇପାରିବେ, ଓଡ଼ିଆ ମାଟିର ବାସ୍ନା ପାଇପାରିବେ। ଆଉ ସମସ୍ତଙ୍କୁ ମୋର ଏଇ ଅନୁରୋଧ ଯେ ଏଇ ଚିନ୍ତାଧାରା ସହିତ ଯୋଡ଼ି ହୁଅନ୍ତୁ ଆଉ ଆକୁ ବହୁତ ଆଗକୁ ପ୍ରଚାର ବି କରନ୍ତୁ। ଆଉ ସମସ୍ତେ ପ୍ରଣ କରନ୍ତୁ ଯେ ଆମେ ଆମର ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ବହୁତ ଉପରକୁ ନେଇକିନା ଯିବା। ଏତିକି କହିକିନା ମୁଁ ରହୁଛି। ଜୟ ଜଗନ୍ନାଥ।